ଯଦି ହୋଟେଲ ପରିକା ମସରୁମର ଟେଷ୍ଟ ଘରେ ପାଇବାକୁ ଚାହୁଁଛନ୍ତି, ତେବେ ଏଇ ରେସିପିଟିକୁ ଥରେ ଟ୍ରାଏ କରି ଖାଇବାକୁ ଦିଅନ୍ତୁ। ପ୍ରଥମେ ଛତୁମାନଙ୍କର ରାଜା ମୁଗଡାଲ ଛତୁକୁ ଭଲ ଭାବେ ଧୋଇ ନିଅନ୍ତୁ। ଆପଣ ଆପଣଙ୍କ ଅନୁସାରେ ବଡ଼ ସାନ କରି କାଟିପାରିବେ, କିନ୍ତୁ ଏହିଭଳି କାଟିଲେ ଖାଇବା ତ ଦୂରର କଥା, ଦେଖିବାକୁ ଲୋଭ ଲାଗିବ। ପ୍ରଥମେ କଢ଼େଇରେ ମସରୁମ ଉପରେ ଲୁଣ ହଳଦୀ ଦେଇ ଭଲ ଭାବେ କିଛି ସମୟ ନାଡ଼ି ଦେଇ ପ୍ଲେଟକୁ କାଢ଼ି ନେବା। ତାପରେ କଢ଼େଇରେ କିଛି ତେଲ ଦେଇ କାଢ଼ି ରଖିଥିବା ଛତୁକୁ ଭଲ ଭାବେ ନାଲି ହେବା ଯାଏଁ ଭାଜି ନେବା। କ୍ୟାପ୍ସିକମ୍, ପିଆଜ, ରସୁଣକୁ ସରୁ ସରୁ କାଟି ନେବା ପରେ ପୁଣି ଥରେ କଢ଼େଇରେ କିଛି ତେଲ ଦେଇ ଜିରା ସହ କାଟି ରଖିଥିବା ପିଆଜ ଓ କ୍ୟାପ୍ସିକମ୍, ରସୁଣକୁ ଦେଇ ଭଲ ଭାବେ ଭାଜି ନେବା। ଗ୍ରାଇଣ୍ଡରରେ ଭଜା ପିଆଜ, ରସୁଣ, ଲଙ୍କା, ଟମାଟୋକୁ ଦେଇ ଫାଇନ୍ ପେଷ୍ଟକୁ କଢ଼େଇରେ ଦେଇଦେବା। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲାକୁ ଦେଇ ଭଲ ଭାବେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ସେଥିରେ ଆଗରୁ ଭାଜି ରଖିଥିବା ଆଳୁ ଓ ଛତୁକୁ ପକେଇ ଭଲ ଭାବେ କଷି ନେବା ଓ ଆବଶ୍ୟକ ମୁତାବକ ଗରମ ପାଣି ଦେଇଦେବା। ଆପଣମାନେ ଚାହିଁଲେ ଏଇଟାକୁ କଷା ମଧ୍ୟ ରଖିପାରିବେ। ଝୋଳଟି 5-10 ମିନିଟ୍ ଫୁଟିଗଲେ ଗାର୍ନିସିଂ ପାଇଁ ଧନିଆ ପତ୍ର ପକେଇଦେବା ଓ ଅଧିକ ଟେଷ୍ଟ ପାଇଁ ମ୍ୟାଗି ମସଲାଟି ପକେଇ ପ୍ରସ୍ତୁତ କରିଦେବା ଗରମା ଗରମ ମସରୁମ କଢ଼େଇ ମସଲା।